କବିତାର ଶୀର୍ଷକ ସୁଅ ମୁହଁରେ ପତର। ଶୁଣିଛି ଦୁଃଖ ବାଣ୍ଟିଲେ କୁଆଡ଼େ କମିଯାଏ, ହେଲେ କାହାକୁ ବିଶ୍ୱାସ କରି ବାଣ୍ଟିବି? ନଇଁ ପଡ଼ିଥିବା ବେଳେ ସେ ଯେ ବିଧାୟ ନ ମାରିବ କିଏ କହିବ? ସମୟ ସହିତ ଚାଲିବ କାହାର ବା ଇଚ୍ଛା ନୁହେଁ। ସମସ୍ତେ ଚାହାନ୍ତି ସମୟ ସହିତ ପାଦ ମିଳି ଚାଲିବାକୁ। ମନ କହୁଛି ଘୋଡ଼ା ଚଢ଼ିବାକୁ, କର୍ମ କହୁଛି ଘାସ କାଟିବାକୁ। କ'ଣ କରିବି? ସମୟ ସହିତ ଚାଲିପାରିବି ତ? ନିଜେ ନିଜକୁ ଚିହ୍ନିବାକୁ ଚେଷ୍ଟା କରୁଛି ବାରମ୍ବାର, ଦେଖୁଛି ବି ନିଜକୁ, ହେଲେ ଚିହ୍ନିବାର ତରିକା ମୋତେ ଜଣା ନାହିଁ। କେମିତି ଚିହ୍ନିବି? ବିଶ୍ୱାସଘାତକତା, ଧୋକା, ଚିନ୍ତା, ଏସବୁ କ'ଣ ମୁଣ୍ଡକୁ ଥଣ୍ଡା ରଖିବାକୁ କାହାକୁ ଦିଏ? ନା ସମୟକୁ ସମ୍ମାନ ଦେଇପାରୁଛି ନା ଅପମାନ। ତା ପାଇଁ ଜୋତାମାଳ ଆଉ ଫୁଲମାଳ ତ ସମାନ ନା? ଉଚ୍ଚ ମନ ଅମୃତ ଲାଭ କରେ, ପଢ଼ିଛି, ଶୁଣିଛି। ମଳି ମୁଣ୍ଡିଆ, ଦିନ ମଜୁରିଆ ଉଚ୍ଚ ମନା କରି କ'ଣ ପାଇବେ? ମିଳିବ କିଛି? ଦିନ ମଜୁରିଆ ମଳି ମୁଣ୍ଡିଆଙ୍କ ପାଇଁ ଉଚ୍ଚ ମନରେ ନୀଚ ମନର କୌଣସି ପାର୍ଥକ୍ୟ ବି ନାହିଁ। କାଛୁରେ ମାରିବାକୁ ଯାହାର ତେଲ ନାହିଁ, ଭବିଷ୍ୟତରେ ଜାଗର ଜାଳିବାର ସ୍ୱପ୍ନ ସେ ଦେଖିବ କେମିତି? ଏଠି ଆମ ମନ ବି ଆମର ନୁହେଁ, ଆମେ ନିଜେ ବି ଆମର ନୁହେଁ। ଆମେ ସବୁ ଗୋଟିଏ ଗୋଟିଏ ସୁଅ ମୁହଁରେ ଭାସୁଥିବା ପତର। ସୁଅ ମୁହଁରେ ଭାସୁଥିବା ପତର ଆମେ ନା କିଛି କହିପାରିବା, କିଛି କରିପାରିବା।